ସୁପ୍ରଭାତ ପିଲାମାନେ, କିପରି ଅଛ ତୁମେମାନେ? ଆଶା କରୁଛି ଭଲରେ ଥିବ। ତେବେ ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପୃଥିବୀ ଓ ଆକାଶ ବିଷୟକୁ ଆଗକୁ ପଢ଼ିବା। ତେବେ ପିଲାମାନେ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ କ'ଣ କହିଥିଲି ମନେ ରଖିଛ? ପୃଥିବୀର ଅବସ୍ଥିତି, ସୂର୍ଯ୍ୟର ଅବସ୍ଥିତି, ପୃଥିବୀ କିପରି ସୂର୍ଯ୍ୟ ଚାରିପାଖରେ ଘୁରୁଛି, ସେ ବିଷୟରେ ସବୁ ଆମେ ଆଲୋଚନା କରିଥିଲେ। ତେବେ ଆଜି ଆମେ ମୁଖ୍ୟତଃ ଜାଣିବା ଆମ ପୃଥିବୀରେ ଦିନ ରାତି କିପରି ହୋଇଥାଏ। ତେବେ ପିଲାମାନେ, ପୂର୍ବ କ୍ଲାସ୍ରେ ଯେଉଁ ମୁଁ କହିଥିଲି ସୂର୍ଯ୍ୟ କ'ଣ ମଝିରେ ଥାଏ, ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡ, ତା ଚାରିପାଖରେ ସବୁ ଗ୍ରହମାନେ ବୁଲନ୍ତି। ଏଇ ଚିତ୍ରଟି ଦେଖ, ମୁଁ ଆଉ ଚିତ୍ର ଆଜି କରୁନି, ଏଇ ଚିତ୍ରରେ ଦେଖାଇ ଦେଉଛି। ସୂର୍ଯ୍ୟଟି ରହିଲା ସ୍ଥିର, ସୂର୍ଯ୍ୟ କେବେ କୌଣସି ଜାଗାରୁ ଏପଟ ସେପଟ ହୁଏନି, ସେ ଗୋଟିଏ ଜାଗାରେ ସ୍ଥିର ହୋଇକି ଥାଏ। ତା ଚାରିପଟେ ସବୁ ବିଭିନ୍ନ ଗ୍ରହମାନେ ଅଣ୍ଡାଧାର କକ୍ଷରେ ବୁଲିଥାନ୍ତି। ପ୍ରଥମେ ବୁଧ, ଶୁକ୍ର, ପୃଥିବୀ, ଆମ ପୃଥିବୀର ସ୍ଥାନ ହେଉଛି ତୃତୀୟ ସ୍ଥାନ। ଆମ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଅଣ୍ଡାକାର ଆକୃତିରେ ବୁଲିଥାଏ ଓ ତା'ର ସେଇ ଯେଉଁ କକ୍ଷରେ ସେ ସେଇ ଯେଉଁ ଆକୃତିରେ ବୁଲିଥାଏ, ସେ ତା'ର ଯେଉଁ ବାଟଟିକୁ କକ୍ଷ କୁହନ୍ତି। ମୁଁ ପିଲାମାନେ ତୁମକୁ ପୂର୍ବ କ୍ଲାସ୍ରେ ଗ୍ଲୋବ୍ ଦେଖାଇଥିଲି, ଯାହାକି ଏ ଅବିକଳ ପୃଥିବୀର ଏକ ଆକୃତି। ଦେଖ ପିଲାମାନେ, ଏଇ ଅବିକଳ ପୃଥିବୀର ଆକୃତି, ଏହାକୁ ଗ୍ଲୋବ୍ କୁହାଯାଏ। ତେବେ ମୁଁ କହିଥିଲି ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୂରିବାକୁ କେତେ ସମୟ ଲାଗେ? 365 ଦିନ। ସୂର୍ଯ୍ୟ ଚାରିପଟେ ଘୁରିବାକୁ ପୃଥିବୀକୁ 365 ଦିନ 6 ଘଣ୍ଟା ସମୟ ଲାଗିଥାଏ। ତିନିଶହ ପଞ୍ଚଷଠି ଦିନ 6 ଘଣ୍ଟା ମାନେ ଆମର ଗୋଟେ ବର୍ଷ, ଆଉ ଏଇ ଯେଉଁ 6 ଘଣ୍ଟା ପ୍ରତି ବର୍ଷ, 6 ଘଣ୍ଟା ମିଶିକି ପ୍ରତି 4 ବର୍ଷରେ ଆମର କ'ଣ ହୋଇଥାଏ? ଏକ ଅଧିବର୍ଷ ହୋଇଥାଏ, କାରଣ ଗୋଟେ ଦିନ ସେଥିରେ ଆମର ଫେବୃଆରୀ ମାସଟା ଅଧିକା ହୋଇଥାଏ। ସେଥିପାଇଁ ଏଇ ଯେଉଁ 6 ଘଣ୍ଟା ମିଶି 4 ବର୍ଷରେ 24 ଘଣ୍ଟା ହୋଇଯାଏ, ଯାହାକି ଗୋଟେ ଦିନରେ ପରିଣତ ହୋଇଥାଏ। ତେବେ ସୂର୍ଯ୍ୟ ଚାରିପାଖରେ ଘୁରିବାକୁ ପୃଥିବୀକୁ 365 ଦିନ 6 ଘଣ୍ଟା ସମୟ ଲାଗିଥାଏ। ତେବେ ପୃଥିବୀ ନିଜ ଅକ୍ଷ ଚାରିପାଖରେ ଘୁରିବାକୁ କେତେ ସମୟ ଲାଗିଥାଏ? ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରିବା ସଙ୍ଗେ ସଙ୍ଗେ ଏହିପରି ନିଜ ଚାରିପାଖରେ ମଧ୍ୟ ଘୁରିଥାଏ। ତେବେ ଏଇ ଯେଉଁ ନିଜ ଚାରିପାଖରେ ଘୁରିଥାଏ, ତାହାକୁ ପୃଥିବୀକୁ 24 ଘଣ୍ଟା ବା ଗୋଟେ ଦିନ ସମୟ ଲାଗିଥାଏ। ପୃଥିବୀ ନିଜ କକ୍ଷ ଚାରିପଟରେ ବୁଲିବା ପାଇଁ ଚବିଶ ଘଣ୍ଟା ବା 1 ଦିନ ସମୟ ନେଇଥାଏ। ଯାହାକୁ ଆମେ ଗୋଟେ ଦିନ କହିଥାଉ, ବୁଝିପାରିଲ? ଏବେ ଆମେ ଦେଖିବା ଆମ ପୃଥିବୀରେ ଦିନ ରାତି ଆମେ କ'ଣ ଭାବୁଛେ। ଆମେ ଭାବୁଛେ ଆମେ ସ୍ଥିର ହେଉଛେ, ସୂର୍ଯ୍ୟ ବା ଯିଏ ହେଲେ ଘୁରିକି ଆମର ଦିନ ରାତି, ଆମେ ପ୍ରଥମେ ସକାଳ ଆସୁଛି, ତା'ପରେ ଦ୍ୱିପହର ଆସୁଛି, ତା'ପରେ ସନ୍ଧ୍ୟା ଆସୁଛି, ଆମେ ସେମିତି ଆମେ ସ୍ଥିର ରହିଛେ। କିନ୍ତୁ କିଏ ଜାଣେ ଯେମିତି ଆମର ଦିନ ରାତି ହେଉଛି, କିନ୍ତୁ ସେ କଥା ନୁହେଁ, ଆମ ପୃଥିବୀ ହିଁ ସୂର୍ଯ୍ୟ ଚାରିପାଖରେ ଘୁରୁଛି। ଏବେ ମୁଁ ତୁମକୁ ଉଦାହରଣ ଦେଇ ଦେଖାଇବି। ଦେଖ ପିଲାମାନେ, ଏଇଟା ଆମର ପୃଥିବୀ, ଏଇଟା ଆମେ ମନେ କରିବା ସୂର୍ଯ୍ୟ। ଦେଖ ସୂର୍ଯ୍ୟ ହେଉଛି ସ୍ଥିର, ଏଠି ତ ବହୁତ ଆଲୁଅ ପଡ଼ୁଛି, ସେଥିପାଇଁ କ୍ଲିଅର ଦେଖିହେଉନି, ତ ତା ମୁଁ ପାଖରେ ରଖିଛି। ଦେଖ ପିଲାମାନେ, ଏଇଟା ଆମେ ସୂର୍ଯ୍ୟ ମନେ କରିବା, ଏଇଟା ଆମର ପୃଥିବୀ। ଦେଖ ପୃଥିବୀ ଧୀରେ ଧୀରେ ନିଜ ଅକ୍ଷ ଚାରିପାଖରେ ଘୁରୁଛି। ତେବେ ସେ ନିଜ ଅକ୍ଷ ଚାରିପାଖରେ ଯେତେବେଳେ ଘୁରୁଛି, ଯେତେବେଳେ ସେ ସୂର୍ଯ୍ୟଙ୍କ ସାମ୍ନାରେ ଆସିଛି, ସେତେବେଳେ ଆମର ଦିନ
ହୋଇଛି କାରଣ ସୂର୍ଯ୍ୟଙ୍କ ସାମ୍ନାରେ ଥିଲେ ଡାଇରେକ୍ଟ ଆଲୁଅ ସେ ପାଇବ ତେଣୁକରି ସେତେବେଳେ ଆମର ଦିନ ହେଉଛି ଧର ଉଦାହରଣ ଆମର ଭାରତ ଆମ ଭାରତ ହେଉଛି ଏଇଠି ରହିଛି ବର୍ତ୍ତମାନ ଯେତେବେଳେ ଭାରତର ସ୍ଥାନ ସୂର୍ଯ୍ୟର ଡାଇରେକ୍ଟ ସାମ୍ନାକୁ ଆସୁଛି ବା ସୂର୍ଯ୍ୟଙ୍କ ସାମ୍ନାରେ ଯେତେବେଳେ ଭାରତ ଥାଏ ତେବେ ଆମ ଭାରତରେ କ'ଣ ହୋଇଥାଏ ଆମ ଭାରତରେ ଦିନ ହୋଇଥାଏ ତାପରେ ଧୀରେ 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 ବୁଲି ଯେତେବେଳେ ଆମ ଭାରତ ସୂର୍ଯ୍ୟଙ୍କ ସାମ୍ନାରୁ ଚାଲିଯାଏ ଆଉ ଗୋଟେ ସାଇଡ଼କୁ ବା ଅନ୍ୟ ଦେଶମାନେ ସୂର୍ଯ୍ୟଙ୍କ ସାମ୍ନାକୁ ଆସିଥାନ୍ତି ସେତେବେଳେ ଆମ ଭାରତରେ ରାତି ବା ସନ୍ଧ୍ୟା ବା ରାତି ଯେଉଁ 12 ଘଣ୍ଟା ଯେଉଁ ଆମର ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ହୋଇଥାଏ ତେବେ ଅନ୍ୟ ଦେଶମାନଙ୍କରେ ସେଇ ଟାଇମ୍ରେ ଦିନ ହୋଇଥାଏ ତେବେ ପୁଣି ଧୀରେ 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 ପୃଥିବୀ ଯେତେବେଳେ ବୁଲି 12 ଘଣ୍ଟା ସମୟ ପରେ ପୁଣି ସାମ୍ନାକୁ ଆସେ ସୂର୍ଯ୍ୟଙ୍କ ସାମ୍ନାକୁ ସେତେବେଳେ ପୁଣି ଆମର ରାତି କଟିଯାଇ ଦିନ ହୋଇଥାଏ ତେବେ ପିଲାମାନେ ଏବେ ବୁଝିପାରିଲେ ଆମର ଦିନ ରାତି କିପରି ହୋଇଥାଏ ଆମ ପୃଥିବୀ ସୂର୍ଯ୍ୟଙ୍କ ସାମ୍ନାରୁ ଆସିଲେ ଦିନ ହୋଇଥାଏ ଆଉ ଯେତେବେଳେ ସୂର୍ଯ୍ୟଙ୍କ ସାମ୍ନାରୁ ହଟିଯାଇଥାଏ ସେତେବେଳେ ଆମର ରାତି ହୋଇଥାଏ ତେବେ ପିଲାମାନେ ଦେଖ ଆଉ ଗୋଟେ କଥା ମୁଁ ଦେଖେଇବି ପିଲାମାନେ ତମେ ଶୁଣିଥିବ ଯେତେବେଳେ ଆମ ଭାରତରେ ଦିନ ହୋଇଥାଏ ଆମେ କ'ଣ ଜାଣେ ଆମେରିକାରେ ରାତି ହୋଇଥାଏ କାରଣ କ'ଣ ଦେଖ ଭାରତର ଠିକ୍ ବିପରୀତ ଦିଗରେ ଆମେରିକା ରହିଛି ତେଣୁକରି ଭାରତରୁ ଆମେରିକା ଧୀରେ ଧୀରେ ସୂର୍ଯ୍ୟଙ୍କ ସାମ୍ନା ଘୁରିବା ପାଇଁ କେତେ ଘଣ୍ଟା ସମୟ ନିଏ 12 ଘଣ୍ଟା ଲାଗେ ସେଥିପାଇଁ ଆମର ଯେତେବେଳେ ଏଠି ଦିନ 12ଟା ହୋଇଥାଏ ଆମେରିକାରେ ରାତି 12ଟା ହୋଇଥାଏ ଆମର ଯେତେବେଳେ ଦିନ 10ଟା ହୋଇଥାଏ ଆମେରିକାରେ ରାତି 10ଟା ହୋଇଥାଏ ଠିକ୍ 12 ଘଣ୍ଟା ଆମର ଆମେରିକାଠୁ ଡିଫରେନ୍ସ ହୋଇଥାଏ ତେବେ ପିଲାମାନେ ତମେ ଏଇ ଉଦାହରଣ ଦେଖିକି ଜାଣିପାରିଲ ଆମ ପୃଥିବୀରେ ଦିନ ରାତି କିପରି ହୋଇଥାଏ ତେବେ ଆମେ କ'ଣ ଜାଣିଲେ ଆଜି ସୂର୍ଯ୍ୟ ଚାରିପାଖରେ ଘୁରିବାକୁ ଗୋଟେ ବର୍ଷ ବା 365 ଦିନ 6 ଘଣ୍ଟା ସମୟ ନେଇଥାଏ ତେବେ ଆଉ ଗୋଟେ ପୃଥିବୀ ନିଜ ଅକ୍ଷ ଚାରିପାଖରେ ଘୁରିବା ପାଇଁ 24 ଘଣ୍ଟା ସମୟ ଲାଗିଥାଏ ତେବେ ଆଜି ଏଇ ଉଦାହରଣ ପିଲାମାନେ ତୁମେ ଭଲ ଭାବରେ ଜାଣିପାରିଥିବ ଆମ ପୃଥିବୀରେ ଦିନ ରାତି କିପରି ହେଉଛି ସେହିପରି ଯେତେବେଳେ ସୂର୍ଯ୍ୟଙ୍କ ଚାରିପାଖରେ ପୃଥିବୀ ଘୁରୁଛି ବିଭିନ୍ନ ସୂର୍ଯ୍ୟଙ୍କ ଚାରିପାଖରେ ଘୁରିବା ବିଭିନ୍ନ ଆମର ଋତୁ ଖରାଦିନ ବର୍ଷାଦିନ ବିଭିନ୍ନ ଯେଉଁ ଋତୁ ପରିବର୍ତ୍ତନ ହୋଇଥାଏ ତାହା ମଧ୍ୟ ସେହି ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ ପୃଥିବୀ ଘୁରୁଛି ସେହି କାରଣରୁ ହୋଇଥାଏ ତେବେ ପିଲାମାନେ ଆଜି ଏତିକି ପଢ଼ିବା ଅନ୍ୟ କ୍ଲାସ୍ରେ ଆଉ କିଛି ପଢ଼ିବା ଧନ୍ୟବାଦ।